ଆମେ ଯଦି ଫିଲ୍ମ ଇତିହାସ ଦେଖିବା ତ ପ୍ରଥମେ ସୀତା ବିବାହ ଠାରୁ ଆରମ୍ଭ ହୋଇଥିଲା। ଆଜି ଯେଉଁମାନେ ସେଠି କରୁଛନ୍ତି, ପୂଜ୍ୟ ପୂଜ୍ୟ ଗୁରୁମାନେ, ଭାଇନାମାନେ, ବଦ୍ରି ଭାଇନା, ଶ୍ୟାମା ସାର୍ ସବୁ କରୁଛନ୍ତି, ବହୁତ ଖୁସିର କଥା। କାହିଁକିନା ଆମର ସିନେମା ମଲାଟଟା ହଜିଯାଉଛି ସବୁ ବାଦ ବିବାଦ ଭିତରେ। ଆମର ଆଗାମୀ ପିଢ଼ି ଆମଠାରୁ କ'ଣ ଜାଣିବେ? ତ ମାନେ ସେଇଟା ଯେଉଁ କରୁଛନ୍ତି ତାଙ୍କୁ ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଖୁସି। ଓଡ଼ିଶାବାସୀଙ୍କ ପାଇଁ ବି ଏଇଟା ଗୋଟେ ଖୁସି ଖବର। ଲୋକମାନେ ଜାଣିନଥିଲେ ଯେଉଁଟା, ସେ ଜାଣିଲେ ଯେ ଏଇ ଯେଉଁ ଆଜିର ଦିନ ସୀତା ବିବାହକୁ ଆମେ ମନେ ପକାଉଛେ, ଥିଏଟର କଥା ମନେ ପକାଉଛେ, ଫିଲ୍ମ କଥା ମନେ ପକାଉଛେ। ଯେଉଁମାନେ ଆୟୋଜନ କରୁଛନ୍ତି ବହୁତ ଭଲ। କିନ୍ତୁ ଗୋଟିଏ କଥା କହିବି, ଯେଉଁମାନେ ଆୟୋଜନ କରୁଛନ୍ତି ସେମାନେ ଯଦି ସରକାରଙ୍କ ପାଖରେ ମାନେ କଥା ପକାନ୍ତେ, ଯଦି ଆମର ସିନେମା ହଲ୍ଟା ପ୍ରତି ବ୍ଲକ ସ୍ତରୀୟ ହୋଇପାରନ୍ତା, କାରଣ ସେମାନଙ୍କ ପାଖରେ ସେତିକି ତାକତ ଅଛି, ସେମାନେ ସରକାରଙ୍କ ପାଖରେ କଥା ପକାଇ ପାରିବେ। ଯଦି ଆମର ସିନେମା ହଲ୍ ବ୍ଲକ ସ୍ତରୀୟ ହୁଅନ୍ତା, ସିନେମା ବଢ଼ନ୍ତା, ଦୁଇ ପଇସା ବି ପ୍ରଡ୍ୟୁସର ପାଆନ୍ତେ, ଇଣ୍ଡଷ୍ଟ୍ରି ବଞ୍ଚନ୍ତା। ଯେଉଁ କଥାଟି କରିବାର ଅଛି ସେଇଟାକୁ ଆଗ କରିବା ଦରକାର ହେଉଛି, କାରଣ ସିନେମା ହଲ୍ ଯଦି ନ ହେବ ଆମେ ବଞ୍ଚିବା କେମିତି? ଆମେ ପ୍ରଡ଼କ୍ଟଟା ବନେଇଦେବା, ତାପରେ ତାକୁ ବିକିବା କେଉଁଠି? ଲୋକ କେଉଁଠି ଦେଖିବେ କେଉଁଠି? ସେ ପଇସା ଆସିବ କେଉଁଠି? ତେଣୁ ଜଣେ ତ ଗୋଟିଏ ଫିଲ୍ମ କରିବାକୁ ଆସିବନି, ଦୁଇ ତିନିଟା ଫିଲ୍ମ କି ପାଞ୍ଚଟା ଫିଲ୍ମ କରିବ। ତେଣୁକରି ସେଇମାନେ ଯେଉଁମାନେ ଆୟୋଜନ କରୁଛନ୍ତି ଯେ ବେଷ୍ଟ ଡିରେକ୍ଟର, ବେଷ୍ଟ ପ୍ରଡ୍ୟୁସର, ସେଇମାନଙ୍କ ମୁଣ୍ଡରେ ପଶିବା ଦରକାର ଯେ ଆମେ ସିନେମା ଶିଳ୍ପକୁ ଆଗକୁ କେମିତି ନେବା। ଆୱାର୍ଡ଼ ତ ବହୁତ ଦିନ ହେଉଛି, ଓଡ଼ିଶାରେ ବହୁତ ଆୱାର୍ଡ଼ ହେଉଛି, ଭଲ କଥା। ସୀତା ବିବାହକୁ ଆମେ ଭୁଲି ଯାଉଥିଲେ, ସେମାନେ ଏଇଟା କରୁଛନ୍ତି। କିନ୍ତୁ ସେଇମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେଇମାନଙ୍କ ହାତରେ ଛୁରୀ ଅଛି, ସେଇମାନଙ୍କ ହାତରେ କାକୁଡ଼ି ଅଛି, ଆଉ ସେମାନଙ୍କ ଭିତରେ ବହୁତ ତାକତ ଅଛି। ଯଦି ଆମ ସରକାରଙ୍କ ପାଖରେ ଏଇ ପ୍ରସଙ୍ଗଟି ପକାନ୍ତେ ଯେ ଆମେ କଳାକାରମାନେ କେମିତି ବଞ୍ଚିବା, ଆମ ଟେକ୍ନିସିଆନ୍ ମାନେ କେମିତି ବଞ୍ଚିବା, ତା'ର ମୁଖ୍ୟ ସୋପାନ ହେଉଛି ଫିଲ୍ମ ହଲ୍ ହେବା ଦରକାର। ଆଉ ସେଇଠି ବି ଯେଉଁଠି ହେଉଛି ଆଜି ପୁରୀରେ, ସେଠି ବି ସିନେମା ହଲ୍ ବନ୍ଦ ଅଛି। ତେଣୁ ଦର୍ଶକ ସିନେମା ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶାର କଥା, ଓଡ଼ିଶାର ଚିତ୍ର ଲୋକ ଦେଖିବାକୁ ଚାହୁଁଛନ୍ତି। ଆୱାର୍ଡ଼ ତ ଆମେ ଆଜି କରିବା, କାଲି ବେଷ୍ଟ ଡିରେକ୍ଟର, ବେଷ୍ଟ ଇଏ ନେବା, ଇଏ ତ କାନ୍ଥରେ ଆସିକିରି ଆୱାର୍ଡ଼ଟା ଝୁଲିବ, କିନ୍ତୁ ଦର୍ଶକମାନେ କ'ଣ ପାଇଲେ? ଦର୍ଶକମାନଙ୍କୁ ଯଦି ଖୁସି କରାଇବାର ଅଛି, ଦର୍ଶକମାନଙ୍କ ପାଇଁ ଭଲ କଣ୍ଟେଣ୍ଟ କରି ଭଲ ହଲ୍ଟେ ତିଆରି କରିବାର ଅଛି। ତେଣୁ ସରକାରଙ୍କ ପାଖରେ ଯଦି ଭଲ ହଲ୍ ରହିଲା, ତେଣୁ ଆପେ ଆପେ ସମସ୍ତେ ବିଜନେସ୍ କରିବେ, ସମସ୍ତେ ବହୁତ କଳାକାର ଆସିବେ। ମୁଖ୍ୟ ପ୍ରସଙ୍ଗ ରହିବ, ସେମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ କରୁଛନ୍ତି ଏତେ ଏତେ ବଡ଼ ବଡ଼ ଲୋକ, ତାଙ୍କ ପାଖରେ ନମସ୍ୟ, ସେମାନେ ସରକାରଙ୍କ ପାଖରେ ପକାନ୍ତୁ ଯେମିତି ହଲ୍ ହେବ। ପ୍ରତ୍ୟେକ ବ୍ଲକ ସ୍ତରୀୟରେ ଯଦି ଗୋଟେ ଗୋଟେ ହଲ୍ ହେଲା, ଯଦି 60 ସିଟର ବି ହଲ୍ ହେଲା, ଲୋକମାନେ ଭଲ ଭାବରେ ଦେଖିବେ, ଆମ ଶିଳ୍ପ ଆଗକୁ ଯିବ।